କାଲି ତାଙ୍କର ଶୁଣାଣି ଦେଇ ଦେଇଛନ୍ତି ଅଲରେଡ଼ି 5-3 ତାରିଖରେ ଫାଶୀ ହେବ। କିନ୍ତୁ ମୁଁ ବର୍ତ୍ତମାନ ପବନ କଥା କହିବି, ପବନ କ'ଣ କରିଛି ଆଉ ଗାଁ ଲୋକ ତାଙ୍କ ସାଙ୍ଗମାନେ କ'ଣ କହିଛନ୍ତି ତା ବିଷୟରେ। ପବନ ଦୁଇ ଭାଇ ଆଉ ଦୁଇ ଭଉଣୀ, ତାର ଗୋଟେ ଭଉଣୀ ଅଲରେଡ଼ି ଆତ୍ମହତ୍ୟା କରିଦେଇଛନ୍ତି। ପବନର ସାଙ୍ଗମାନେ କହିବା କଥା କି ସିଏ ବହୁତ ଭଲ ମାନେ କ୍ରିକେଟ ଖେଳେ, ଆଉ ସିଏ ବି ମାନେ ଗୋଟେ ଲୁଣ ଫ୍ୟାକ୍ଟ୍ରି କରିଥିଲା, ଲୁଣ ଫ୍ୟାକ୍ଟ୍ରି ଲସ୍ ହେବା ପରେ ସିଏ ପଳେଇ ଯାଇଥିଲା ଦିଲ୍ଲୀ, ଦିଲ୍ଲୀରେ ଜୁସ୍ ଦୋକାନ କରି ଚଳୁଥିଲା। ପବନକୁ ମଧ୍ୟ ତା'ର ମାନେ ସର୍ଟ ନେମ୍ରେ ଡକାଯାଏ, ଯେଉଁଟା ଆମର ଗୋଟେ ନିକ୍ ନେମ୍ ଥାଏ, ତାକୁ କାଳୁ ବୋଲି ମଧ୍ୟ ତା ସାଙ୍ଗମାନେ ଡାକନ୍ତି ତାକୁ। ପବନର ବାପା ଯିଏ ସିଏ ଫଳ ଦୋକାନ କରନ୍ତି, ତା'ର ଅଲଗା ଦୁଇ ଭାଇ ମଧ୍ୟ ବାହାରେ ରହୁଛନ୍ତି, ତା'ର ଦାଦା ବି ଅଛନ୍ତି, ତା ମାଆ ବି ଏଇସବୁ କଥା ଶୁଣିକି ଆତ୍ମହତ୍ୟା ନୁହଁ ସେ ମରିଯାଇଛନ୍ତି ଏଇସବୁ ଚିନ୍ତାରେ। କିନ୍ତୁ ପବନ ବହୁତ କମ୍ ବୟସରେ ସେ ଯେତେବେଳେ ଗ୍ରାଜୁଏସନ୍ କରୁଥିଲା ଏଇ ଘଟଣା ଘଟିଥିଲା। ଗ୍ରାଜୁଏସନ୍ ସମୟରେ ତ ପାଠପଢ଼ା ଛାଡ଼ି ଦେଇଥିଲା, ପାଠପଢ଼ା ଛାଡ଼ି ଦେଇକି ସେ ପଳେଇ ଯାଇଥିଲା ଦିଲ୍ଲୀ। ଗ୍ରାଜୁଏସନ୍ ବି ପାଠ ଭଲ କ୍ରିକେଟ୍ ବି ଖେଳେ, ତା ସାଙ୍ଗମାନେ କୁହନ୍ତି ବହୁତ ଭଲ କ୍ରିକେଟ୍ ସେ ଖେଳେ। ତାଙ୍କ ଗାଁ ଲୋକଙ୍କୁ କହିବା କଥା ବର୍ତ୍ତମାନ ସୁଦ୍ଧା, ଯଦି ପବନ ଏମିତିକା କାମ କରିଛି ତ ଆମକୁ ବହୁତ ଘୃଣା ଲାଗୁଛି, ଆମେ କେବେ ବିଶ୍ୱାସ କରିପାରୁନୁ, କାରଣ ଆମର ଲାଜରେ ଆମ ମୁହଁ ତଳକୁ ହେଇଯାଉଛି, ଆମ ଗାଁରେ ଏମିତି ଘଟଣା ଘଟିଛି ତ ଗୋଟେ ଛୋଟ ପିଲା ଏମିତିକା, ଛୋଟ ପିଲା ତ କହିହେବନି କେବେ ବି, ଯେହେତୁ ତା'ର ବୟସ 18 ବର୍ଷ, 18 ବର୍ଷ ସେତେ ବି ବଡ଼ ବୟସ ନୁହଁ, 18 ବର୍ଷ ବୟସରେ ତା'ର ସାହସ ଏମିତି ହେଇପାରିଛି, ଆମ ଗାଁକୁ ଏଇଟା ବହୁତ ଧକ୍କା, କାରଣ ଆମ ଲୋକ ଆପରର ପିଢ଼ି କ'ଣ ଶିଖିବେ। ତେଣୁ କୌଣସି ଫାଶୀ ତା ପୂର୍ବରୁ ଆମେ ତାକୁ ଅଲରେଡ଼ି ସେ ଆମ ପାଇଁ ମରିଯାଇଛି, ଆମେ ତାକୁ ମାରିଦେଇଛୁ, ଆମେ ତାକୁ ଭୁଲି ଯାଇଛୁ। କୌଣସି ଗାଁ ଲୋକ ତାକୁ ଆସେପ୍ଟ କରୁନାହାନ୍ତି କି ସାଙ୍ଗମାନେ ବର୍ତ୍ତମାନ ସୁଦ୍ଧା ଆସେପ୍ଟ କରୁନାହାନ୍ତି ପବନକୁ। ଯଦି ବି ପବନ କେବେ କ'ଣ ମାନେ କୋର୍ଟର ରାୟ ମିଳୁ, ଯଦି ପବନ କେବେ ଗାଁକୁ ଆସେ ତ କେବେ ବି ଲୋକ ହିଁ ତାକୁ ମାରିଦେବେ ବୋଲି ସତର୍କ କରିଦେଇଛନ୍ତି ପବନକୁ। ଆଉ ସେମାନଙ୍କର ଗାଁ ଯେ ତାଙ୍କର ଘର ଲୋକ ଯିଏ ଅଛନ୍ତି ତାଙ୍କୁ ବି ଗୋଟେ ବାଛନ୍ଦ ଟାଇପ୍ର ରଖିଛନ୍ତି। ନିଶ୍ଚିତ ଭାବରେ କହିବା କଥା ଯେହେତୁ ଫ୍ୟାମିଲି ଭିତରେ ଗୋଟେ ଏତେ ବଡ଼ କଣ୍ଡା ହୁଏ, ସମସ୍ତେ ବି ତାଙ୍କ ବାପାଙ୍କୁ କହୁଥିବେ ତୋ ପୁଅ ଏମିତି କରିଛି, କି ତା ଭାଇକି କହୁଥିବେ ତୋ ଭାଇ ଏମିତି କରିଛି, ତୋ ଭଉଣୀ ଏମିତି କରିଛି, ସେଇଥିପାଇଁ ତ ତାଙ୍କ ଭଉଣୀ ହିଁ ଆତ୍ମହତ୍ୟା କରିଦେଇଛନ୍ତି। ଏମିତି ମାନେ ଜଣଙ୍କ ଭୁଲ ପାଇଁ ଆଉ ଜଣେ ହିଁ ସମସ୍ତେ, ଆଉ ଅନ୍ୟ ଜଣେ ପରିବାରର ସମସ୍ତେ ଏମିତି ଭୋଗୁଛନ୍ତି, ମରି ମରି ବଞ୍ଚିଥିବା ସହିତ ସମାନ। କାହିଁକି ପବନ ଏମିତି କଲା, ଜଣେ ଗ୍ରାଜୁଏସନ୍ ପାଠ ପଢ଼ିଥିଲା, ତା ମାଇଣ୍ଡରେ ଏତିକି ହିଁ ପଶିଲାନି ସେଦିନ ରାତିରେ, ପୁଣି କମ୍ ବୟସ, କାହିଁକି ପବନ ଏମିତି କଲା। ତେଣୁ ଗାଁ ଲୋକ ଏମିତି ଘୃଣାରେ ମାନେ ପାଦ ମାନେ ତାଙ୍କର ମୁହଁ ତଳକୁ ହେଇଯାଉଛି, ତ ସେଥିପାଇଁ ଗାଁ ଲୋକ କହିଛନ୍ତି ପବନ ମରିନି କିନ୍ତୁ ଆମ ପାଇଁ ମରିଯାଇଛି ବୋଲି ଏମିତି କହିଛନ୍ତି, ଯାହା ଥମ୍ନେଲ୍ରେ ଲେଖା ହେଇଥିଲା। ତ ପବନ ଆହୁରି କିଛି ମାନେ ରାଜକ୍ଷମା ଆବେଦନ କରିବ, ଯାହା ଆଗକୁ ଖବର ଆସିବ, କରେଣ୍ଟ ନ୍ୟୁଜ୍ ମୁଁ ଅପଡ଼େଟ୍ କରିବି, ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର। ତା ସହିତ ବି ଆପଣଙ୍କୁ ଗୋଟେ କହିବାକୁ ଭୁଲିଗଲି, ଯଦି ଆପଣ ଏମିତି କରେଣ୍ଟ ନ୍ୟୁଜ୍ ଜାଣିବା ପାଇଁ ଚାହୁଁଛନ୍ତି ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ଲାଇକ୍ ମଧ୍ୟ କରନ୍ତୁ। ରହୁଛି, ନମସ୍କାର।